ଆମେ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସିଛୁ ଶଙ୍କରାଖୋଲ। ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା ହୁଏ ଓ ଗେଟ୍ ମଧ୍ୟ ଭଲ ଭାବରେ ସୁନ୍ଦର ଭାବରେ ସଜେଇଛନ୍ତି। ଏହି ବର୍ଷ ବହୁତ ଭଲ ଦେଖାଯାଉଛି ଗେଟ୍ ମଧ୍ୟ। ମୁଁ ବର୍ତ୍ତମାନ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଯାଉଛି ଓ ଦର୍ଶନ ସରିଲା ପରେ ଆମର ଛୋଟ ମିନି ବଜାର ଆସିଛି ଓ ଆପଣଙ୍କୁ ଦେଖେଇବି ସେ ଏଇ ମିନି ବ୍ଲଗ୍ ଭିଡ଼ିଓ ମାଧ୍ୟମରେ। ଓ ଆମ ସାନ ଭାଇ ଓ ପୁତ୍ରା ଛିଡ଼ା ହେଇଛନ୍ତି ଓ ବର୍ତ୍ତମାନ ମିନା ବଜାର ଆସିଗଲା ଓ ଏଠି ଖେଳଣା ଗୁଡ଼ାକ ଅଛି ଓ ବେଲୁନ୍ ମଧ୍ୟ ଦେଖାଯାଉଛି ଲାଇଟ୍ର। ଆଉ ମିନା ବଜାର ଛୋଟ ଛୋଟ ମିନା ବଜାର ଏତେ ଗହଳି ନାହିଁ, କିନ୍ତୁ ବର୍ଷା ହେଉଛି ଝୁପୁରୁ ଝୁପୁରୁ, ସେଥିପାଇଁ ଗହଳି ଏତେ ନାହିଁ।